ଧୀରେ ଧୀରେ କିନା ରାଜ୍ୟ ସରକାରଙ୍କର ମିଛ ପ୍ରଚାରର ପୋଲ୍ ଖୋଲୁଛି। ବୁକ୍ଲେଟ୍ରେ ସରକାରୀ ସହାୟତା ବାବଦେ ଭୁଲ ତଥ୍ୟ ଛାପୁଛନ୍ ରାଜ୍ୟ ସରକାର, ଯାହାର ପ୍ରମାଣ ଲାଗିଛି ଅର୍ଗସାଥି। ବିଜେପି ସାଂସଦ ପାଣ୍ଠି ଉପରେ ବିଜେଡି ନିଜର ମୋହର ମାରିଥିବାର ଅଭିଯୋଗ କରିଛି ବିଜେପି। ଦେଖୁନି ରୂପ ମିଛ ପ୍ରଚାରର ଆରୁ ଗୋଟେ ନାଁ ଆମ ଓଡ଼ିଶା ନବୀନ ଓଡ଼ିଶା। ଧରା ପଡ଼ିଲା ଗୋଟେ କି ଦୁଇଟା ନାଇଁ, ଚାରିରୁ ପାଞ୍ଚଟା ମିଛ ପ୍ରଚାରର ସତ। ବିଜେପି ସାଂସଦ ପାଣ୍ଠି ଉପରେ ବିଜେଡ଼ିର ମୋହର, ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ନାଁରେ କେତେ କେତେ ମିଛ ପ୍ରଚାର। ଧୀରେ ଧୀରେ କିନା ରାଜ୍ୟ ସରକାରଙ୍କର ମିଛ ପ୍ରଚାରର ପୋଲ୍ ଖୋଲୁଛି। ବୁକ୍ଲେଟ୍ରେ ସରକାରୀ ସହାୟତା ବାବଦେ ଭୁଲ ତଥ୍ୟ ଛାପୁଛନ୍ ରାଜ୍ୟ ସରକାର, ଯାହାର ପ୍ରମାଣ ଲାଗିଛି ଅର୍ଗସାଥି। ଟିଟଲାଗଡ଼ ସଇଁତଲା ବ୍ଲକ ସିସ୍କେଲା ଖେଲପଡ଼ିଆ ଉନ୍ନତିକରଣ ଲାଗି 2022-23 ମସିହାରେ ବିଜେପି ସାଂସଦ ଆଞ୍ଚଳିକ ଉନ୍ନୟନ ପାଣ୍ଠି ତରଫୁ 10 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ହେଲେ ବୁକ୍ଲେଟ୍ରେ ପଞ୍ଚାୟତିରାଜ ବିଭାଗ ବନେଇଛି ଲେଖାଯାଇଛି। ସେନ୍ତା ଘୁନ୍ସରେ ମିନି ଷ୍ଟାଡିୟମ୍ ବନାବା ଲାଗି 2022-23 ମସିହାରେ ବିଜେପି ସାଂସଦ ପାଣ୍ଠିରୁ 10 ଲକ୍ଷ ଟଙ୍କା ଅନୁଦାନ ଆଇଥିଲା। ହେଲେ ଇନ ବି ରାଜ୍ୟ ସରକାର 10 ଲକ୍ଷ ଦେଇଥିବାର ବୁକ୍ଲେଟ୍ରେ ଲେଖିଛ। ଖାଲି ସେତ୍କି ନାଇଁ, ସେ କୁମ୍ଭାରୀ ଖେଲପଡ଼ିଆ ବନାବା ଲାଗି ବିଲ୍ 2022-23 ମସିହାରେ ସାଂସଦଙ୍କର ପାଣ୍ଠିରୁ 10 ଲକ୍ଷ ଟଙ୍କା ହେଲା। ଇନ ବି ବୁକ୍ଲେଟ୍ରେ ରାଜ୍ୟ ସରକାର ଦେଇଥିବାର କୁହାଯାଇଛି। ବହୁତ ଦୁଃଖର କଥା ଆଉ ବିଜେଡ଼ି ଲାଗି ଲଜ୍ଜା କଥା, ସେ ଲେଖିଛନ୍ ଯେ 10 ଲକ୍ଷ ଟଙ୍କାରେ ଆମେ ପଞ୍ଚାୟତରାଜ ବିଭାଗ ଷ୍ଟାଡିୟମ୍ ନିର୍ମାଣ କରିଛୁ। 10 ଲକ୍ଷ ଟଙ୍କା ପ୍ରିୟ ସାଂସଦ ମହାରାଣୀ ସଙ୍ଗୀତା କୁମାର ସିଂଦେଓ ତାଙ୍କ ଅନୁଦାନରେ ସେଟା ନିର୍ମାଣ ହେଇଛେ, ପ୍ରମାଣ ହେଉଛେ, ବ୍ଲକ୍ର ଇନକ୍ୱାରି ବି କରୁନ୍, ଲେଖା ବି ହେଇଛେ, କିନ୍ତୁ ସେମାନେ ସେଟାକି ହାଇଜାକ୍ କରିକରି ଆଜି ଦେଖିଲି ବହିରେ ଲେଖିଛନ୍ ଯେ ଆମେ ଦେଉଛୁ ବୋଲିକରି। ଇଟାକେ ଭାରତୀୟ ଜନତା ଘୋର ନିନ୍ଦା କରୁଛେ, ଆଗାମୀ ଦିନରେ ଇଟାର ଲାଗି ବି ଆନ୍ଦୋଳନ ହେବା। ଏତ୍କିରେ ନାଇଁ ସରି ରାଜ୍ୟ ସରକାରଙ୍କର ମିଛ ପ୍ରଚାର। କୁମ୍ଭାରୀ ଗାଁ ପ୍ରଭାସିନୀ ବଗର୍ତ୍ତି ଝରବାହାଲି ଗାଁର ଜ୍ଞାନ ଦେଇ ବୁଡ଼େକୁ କେନ୍ଦ୍ର ସରକାର ଆବାସ ଯୋଜନାରେ ସାମିଲ କରିକି 1,30,000 ଟଙ୍କା ଦିଆହେଇଥିବାର କୁହାଯାଇଛି। କେନ୍ଦ୍ର ଟଙ୍କା ଦେଲା, ହେଲେ ରାଜ୍ୟ ସରକାର ବୁକ୍ଲେଟ୍ରେ ନିଜେ ଟଙ୍କା ଦେଇଥିବାର ପ୍ରଚାର କଲେ। ସମ୍କନୁ ଆଶ୍ଚର୍ଯ୍ୟର କଥା, ସଇଁତଲା ବ୍ଲକ ଗୋଏଲଭାଡ଼ି ଗାଁ ଗୌରାଙ୍ଗ ପଶ୍ଚାୟତଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ଲାଗି ରାୟପୁରରେ ଥିବା ଶ୍ରୀ ନାରାୟଣ ହସ୍ପିଟାଲରେ ମାହାଲିଆ ଅପରେସନ୍ ହୋଇଥିବାର ବୁକ୍ଲେଟ୍ରେ ଲେଖାହେଇଛି। ହେଲେ ଗୌରାଙ୍ଗ ଗୋଏଲଭାଡ଼ି ଗାଁ ଲୋକ ନାଇଁ, ସେ କି ଗାଁରେ ନାଇଁ ରୁହନ୍ ବୋଲି କହିଛନ୍ ଲୋକମାନେ। ସେଆଡ଼େ ବାବଦେ ପଶ୍ରାବାନୁ ସଇଁତଲା ବିଡ଼ିଓ ବିନୟ ଭୋଇ କାଣା କହୁଛନ୍ ଗାଏ ଶୁଣୁ। ସାଂସଦ 10 ଲକ୍ଷ ଟଙ୍କା ସିସ୍କେଲାରେ ଦେଇଥିଲେ, 10 ଲକ୍ଷ ଟଙ୍କା ଘୁନ୍ସରରେ ଦେଇଥିଲେ, 10 ଲକ୍ଷ ଟଙ୍କା କୁମାରୀନେ ଦେଇଥିଲେ। କିନ୍ତୁ ଦୁଃଖର କଥା, ଯେନ୍ ଷ୍ଟାଡିୟମ୍କେ ସାଂସଦ ପାଣ୍ଠିରୁ ନିର୍ମାଣ ହେଇଛେ, ସେନଟାକେ ବିଜୁ ଜନତା ଦଳର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେନ୍ ପ୍ରକାର ସେ ଫଟୋକୁ ପୋଷ୍ଟ କରିକି ନିଜର ବହିରେ ଦେଖେଇକରି ପଇସାର ହରିଲୁଟ୍ ହେଇଛେ ଆର୍ ଦୁରୁପଯୋଗ ହେଇଛେ। ଆଉ ଯେନ୍ ପ୍ରକାର ସଇଁତଲା ବ୍ଲକରେ ହରିଲୁଟ୍ର ଗୋଟେ ଗନ୍ତାଘର ପାଲଟିଛେ, ନିଶ୍ଚିତ ଆକାରରେ ଏଇନା ସ୍ଥାନୀୟ ବିଧାୟକଙ୍କର ମଧ୍ୟ ଅବଦାନ ଅଛି। ଏଇ ଯେଉଁ ବୁକ୍ଲେଟ୍ଟା ଅଛି, ଏଇଟା ତ ଆମର ଜିପି ସ୍ତରରେ ଯେଉଁଟା କାମ ଗୁଡ଼ାକ ହେଉଛି ତାର ଗୋଟେ ଏଇଟା ବୁକ୍ଲେଟ୍ ଥିଲା। ଆପଣ ଏବେ କହୁଛନ୍ତି ଏଇଟା ଏ ସାଂସଦ ସ୍ତରରୁ, ଆମେ ତ ଏଇ ପତ୍ରରେ କିଛି ମାନେ ମୋ ନଜରକୁ ଆସିନି, ଆପଣ କହୁଛନ୍ତି ବୋଲେ ସେଇଟା ଆମେ ଟିକେ ଦେଖିବୁ, ତର୍ଜମା କରିବୁ। ବାର ବାର ମିଛ ପ୍ରଚାର କରିକି ଲୁଖସା ହେଉଛନ୍ ରାଜ୍ୟ ସରକାର, କାହିଁ ଯେ ଏତେ ମିଛ ପ୍ରଚାର କରୁଛନ୍? ଯେନ୍ କାମ ନାଇଁ କରି ସେ କାମ କରିଥିବାର କହିକି ଭୋଟ ହଡ଼ପିବାକେ କାହିଁ ଯେ ଏତେ ଚେଷ୍ଟା। ଟିଟଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।